ଯୋଗାଡ଼ ନହେଲେ ମୋ ସ୍ତ୍ରୀଟା ମରିଯିବ। କାହିଁକି ମରିବ ନା କଥା କହୁଛି କିରେ? ମୋ ଭଣଜା ବା ତତେ 10 ଲକ୍ଷ ଦବ। କଣ କହୁଛନ୍ତି? ହଁ, ମୋ ଭଣଜା ଦବ, ଆମେ କଥାବାର୍ତ୍ତା ହେଇଛୁ। ମାମା ଠିକ କହୁଛନ୍ତି ସନିଆ। ଭଣଜା ଆସିଗଲାଣି। ସତ୍ୟ ବାବୁ, ତତେ 10 ଲକ୍ଷ ନୁହଁ, 15 ଲକ୍ଷ ଦେବି। ମୁଁ ବିଶ୍ୱାସ କରିପାରୁନି ସତୀ ସତୀ ବାବୁ। ଆଉ ଦରକାର ପଡ଼ିଲେ ଆହୁରି ଅଧିକ ଦିଆଯିବ। ଦେଖିଲୁ, ଦେଖିଲୁ ତ ମୋ ଭଣଜା କେଡ଼େ ଦୟାବାନ ଦେଖୁଛୁ ନା? ଗରିବ ରୁଆ ଦୁଃଖ ବା ସହିପାରିବନି, ହେଲେ ମୋ ଭଣଜା ଯାହା କହିବ ତା କଥା ମାନିବୁ ଟି? ହଁ, ମାନିବି ମଉସା, ନିଶ୍ଚୟ ମାନିବି। ହଁ। ବାବୁ ମୋର ଏଇ ବିପଦ ବେଳେ ମତେ ସାହାଯ୍ୟ କରିବେ, ପୁଣି ତାଙ୍କ ସହିତ ବେଇମାନି କରିବି? ନା। ବାବୁ, ମତେ କଣ କରିବାକୁ କୁହନ୍ତୁ ବାବୁ। ତତେ ମଣିଷ ମାରିବାକୁ ପଡ଼ିବ। କହୁଛନ୍ତି ମୁଁ? ଆରେ, ତୁ ଏମିତି ତରିକି ଉଠୁଛୁ କାଇଁ କିରେ? ଆଜିକାଲି ଖୁନ କରିବାଟା କୋଉ ବଡ କଥା କି? ତୁ ଏତେ ଗୁଡେ ଟଙ୍କା ପାଇବୁ, ଏ ଛୋଟିଆ କାମ ତୁ କରିପାରିବୁନି? କଟକିନା କାମଟା ସାରିଦେବୁ, ଚଟକିନା ଟଙ୍କାଟା ପାଇବୁ। ନାଇଁ, ମତେ କ୍ଷମା କରନ୍ତୁ, ଏମିତି ଜଘନ୍ୟ କାମ ମୁଁ କରିପାରିବିନି। ହେଲେ ତୁ କଣ ଚାହୁଁଛୁ, ଟଙ୍କା ଅଭାବରୁ ତୋ ସ୍ତ୍ରୀଟା ମରିଯାଉ? ମୋ ସ୍ତ୍ରୀ ପାଇଁ ମୁଁ ଜୀବନ ଦେଇଦେବି। ତୁ ଖୁନ କଲେ ଟଙ୍କା ପାଇବୁ। ହେଲେ ମୁଁ ମଣିଷ ମାରିପାରିବିନି ମୁଁ। ତୁ ମଣିଷ ମାରିଲେ ଟଙ୍କା ପାଇବୁ, ତୋ ସ୍ତ୍ରୀ ଅପରେସନ ହବ। ଆଉ ଥରେ ଭଲ କରି ଚିନ୍ତା କର ସନିଆ, କେବଳ ଟଙ୍କା ତୋ ସ୍ତ୍ରୀକୁ ବଞ୍ଚେଇ ପାରିବ। ତୁ କଣ ତୋ ସ୍ତ୍ରୀର ଜୀବନ ଚାହୁଁନା? ଜୀବନ ବିନିମୟରେ ଜୀବନ। ତୋ ସ୍ତ୍ରୀ ଭଲ ହେଇଯିବ। ଚାଲି ଯାଇଥିବା ଚାକିରି ପୁଣି ଥରେ ମିଳିଯିବ। ତୋ ସଂସାର ହୁସି ଉଠିବ। ଆରେ, ଆସେ ନା। ଉତ୍ତର ଦେ ସନିଆ। ତୋର ସ୍ତ୍ରୀ କଣ ଦରକାର? ତୋର କଣ ଦରକାର? ତୋର କଣ ଦରକାର? କଣ ଦରକାର? ତୋର କଣ ଦରକାର? ସ୍ତ୍ରୀ ଦରକାର। ମୋର ଲକ୍ଷ୍ମୀ ଦରକାର। ମୋ ଲକ୍ଷ୍ମୀକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି, ସବୁ କିଛି କରିପାରିବି। ଶୁଣ, ମୋ ଘରକୁ ଯାଇ ଟଙ୍କାଟା ନେଇ ଆସିବୁ। ଶୁଣ।